ଜାଣିଲୁ ମା ସର, ଏ କୃଷ୍ଣିଆଟା ଏମିତି ଘର ଜ୍ୱାଇଁଟେ ପାଲଟିଗଲା। ହଇରେ, ତୁ ଜନ୍ମ କଲା ମାକୁ ତୁ ଭୁଲିଗଲୁ। କେତେ ଦିଅଁ ଦେବତା ପୂଜି ତୋତେ ସେ ପାଇଥିଲା। ଏ ଆଖିର ଲୁହ ସେ ଆଖିରେ ପୁରେଇ ଏଡୁଟିରୁ ଏଡେ କଲା। ପାଠ ସାଠ ପଢ଼େଇ ମଣିଷ କଲା। ବାପ ତ ବୁଲୁଥିଲା ଏ ରାଜ୍ୟରୁ ସେ ରାଜ୍ୟ। କୋଉ ବୁଝୁଥିଲା ଘର କଥା କେଡ଼େ ଘୋର। ସିଏ ବି ଶେଷରେ ଆଖି ବୁଝିଲା। କୋଉ ଦେଖୁଛି ତୁମର ଖେଳାଲୀଳା। ହେଇ ହେଇ ସେ ଗୋଟିଏ ଆଖି। ତୋ ପୁଅ ଜନ୍ମଦିନରେ ତାକୁ ଖୋଜି ଲୋଡ଼ି ଗଲୁନୁ। 10 ମାସ 10 ଦିନ ଗର୍ଭରେ ଧରିଥିଲା। କିଏ ବା ତୋତେ ଥନ ଭାଙ୍ଗି କ୍ଷୀର ଖୋଇଥିଲା? କିଏ? ତୋ ଶାଶୁ ନା ଆଉ କୋଉ ମାଉସୀ ପିଉସୀ? ତୋ ଶାଳୀ ମାଇପ ତୋ ପାଖରେ ଏତେ ବଡ଼ ହେଲେ। ମୁଁ ଯଦି ଜାଣିଥାନ୍ତି ନା ତା ମା ଏଠି ନାହିଁ, ତା ଘରେ ମୁଁ ପାଦ ପକେଇ ନଥାନ୍ତି। ପୋଡ଼ିଯାଉ ତା ଭାତ ତିଅଣ କ୍ଷୀରି ଖେଚୁଡ଼ି। ମାଉସୀ ଏକା ନିଶ୍ୱାସକେ ଏତକ କହିସାରି ଦୀର୍ଘଶ୍ୱାସଟେ ପକାଇଲେ। ମୁଁ ଅନୁଭବ କଲି ଗୋଟେ ମମତାବଳା କଲିଜା ଚାରିପାଖେ ବେଢ଼େଇ ହୋଇଥିବା ଅନ୍ଧାର ଅସହାୟତା ଯେମିତି ଖୋଲି ଖୋଲି ଯାଉଛି। ମୁଁ ଠଉରେଇଛି ଲୋ ମା, ତୋ ମନଟା ବି କାଲି ଭଲ ନଥିଲା। ଖଟି ଖଟି ତ ସିରି ଦଦରା ହେଲା। ଆଉ ତା ଦିହରେ କ'ଣ ଅଛି? ହାଡ଼ରୁ ମାଉଁସ ତ ବଉଁଶଟା ଯାକ ଝାଡ଼ି ଖାଇଲ। କ'ଣ ଆଉ ମନରେ ଅଛି? ଏଥିମଧ୍ୟରେ ମାଉସୀଙ୍କର ପାଟି ଟିକେ ବଢ଼ି ଯାଇଥିଲା। ସହଯାତ୍ରୀମାନେ ରହି ରହି ଆମ ଆଡ଼େ ଚାହୁଁଥିଲେ ବାରମ୍ବାର। କେତେଜଣ ଧୋବ ଧାଉଳିଆ ମୁରୁକି ମୁରୁକି ହସିବା ବି ଆରମ୍ଭ କରିଦେଇଥିଲେ। ମାଉସୀଙ୍କ କଥା ସବୁ ମନକୁ ଛୁଇଁ ଛୁଇଁ ଯାଉଥିଲେ ବି କେମିତି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ତାଙ୍କୁ ନୀରବ ରହିବା ପାଇଁ ଇସାରା ଦେବାକୁ ଇଚ୍ଛା କରି ବି ସାହସ କରିପାରୁନଥିଲି। ଖୁବ୍ ଶୀଘ୍ର ବୋଉ ପାଖରେ ପହଞ୍ଚିଯିବାକୁ ମନଟା ଚଞ୍ଚଳ ହୋଇଉଠୁଛି। ମିଠା ମିଠା ସ୍ୱପ୍ନ ପଛରେ ଧାଇଁ ଧାଇଁ ଥକି ପଡ଼ିଥିବା ଆବେଗ ସର୍ବସ୍ୱ ନାରୀଟିଏ ମୋ ବୋଉ। ଉଜୁଡ଼ି ଯାଇଥିବା ଏକ କ୍ଷେତରେ ନିସଙ୍ଗ ପାଳ ଭୂତୁଣୀଟିଏ ପରି ସେ ପଡ଼ି ରହିଛି ଆମ ଗାଁ ଡିହରେ କୋଉ କାଳୁ। ଆମ ଝିଅ ଜ୍ୱାଇଁ ତାକୁ ଅନେକ ବାର ଅନୁରୋଧ କରିଛୁ ଆମ ପାଖରେ ଆସି ରହିବା ପାଇଁ। ସେ କିନ୍ତୁ ବାଁରେଇ ଦେଇ କହିଛି, ଦାଣ୍ଡକୁ କ'ଣ ସୁନ୍ଦର ଦିଶିବ ମା? ତୁ ଯେତେ ହେଲେ ପର ଘରି। ଏ ବୁଢ଼ୀ ବୟସରେ ମୁଁ କାହିଁକି ବୋଝ ହେବି ତୁମ ଉପରେ? ପୁଅ ଜନ୍ମ କରିଛି, ସେ ମାରୁ ହାଣୁ ତା ପାଖରେ ରହିଲେ ଲୋକେ କହିବେ ମୋ ନିଜ ଘରେ ମୁଁ ଅଛି। ତୋ ଘରକୁ ସିନା ଦିନେ ଅଧେ ଯିବି, ସବୁଦିନେ କ'ଣ ରହିପାରିବି? ଲୋକେ ବୋଲିବେ କ'ଣ? କ'ଣ ବୋଲିବେ ତୋ ଶାଶୁ ଶ୍ୱଶୁର? ତୋର ତ ବିଦେଶ ଜାଗା ମା, ନିଆଁ ପାଣି ସବୁ କିଣା। ନଣନ୍ଦ ଦିଟାକୁ ତ ବାହା ଦେଇ ଚଞ୍ଚୁର ହାତ ହେଲୁଣି। ମୋ ପାଇଁ ତୁଛାଟାରେ କାହିଁକି ଖର୍ଚ୍ଚାନ୍ତି ହେବୁ? ମନ ମୋର ଅଭିମାନରେ ଭରିଯାଏ, ରାଗ ବି ହୁଏ। ମୁଁ ଝିଅଟା ବୋଲି ବୋଉ ପାଖରେ କେତେ ପର। ଆଉ କୃଷ୍ଣ, ସେ ଯାହା ହେଲେ ବି ବୋଉର ଗେହ୍ଲା ପୁଅ, ଅତି ଆପଣାର। କିନ୍ତୁ ତା ଗେହ୍ଲା ପୁଅ ପାଖରେ ସେ ରହିଲାନି କାହିଁକି? କୃଷ୍ଣର ବାହାଘର ପରେ ତ ବୋଉ ଆସି ତା ପାଖରେ ରହୁଥିଲା କଟକରେ। ଖାସ୍ ତାକୁ ହିଁ ଦେଖିବା ପାଇଁ ତ ସେ ଧାଇଁ ଆସିଥିଲା ଏକା ଏକା ପୁତୁରାର ଜନ୍ମଦିନରେ ଯୋଗ ଦେଇ ବୋଉ କୋଳରେ ଉଷୁମ ସାନ୍ନିଧ୍ୟ ପାଇବ। ତେବେ କ'ଣ ତା ଦେହ ବେଶୀ ଖରାପ ହେଲା? କାଲି କୃଷ୍ଣ ବସାରେ ପହଞ୍ଚୁ ପହଞ୍ଚୁ ସେ ବୋଉକୁ ନ ପାଇ କୃଷ୍ଣକୁ ପଚାରିଥିଲା। କାମ ସରୁ ବୋଉ ବିଷୟରେ କଥା ହେବା। କାମର ବାହାନା କରି ସେ ଚାଲି ଯାଇଥିଲା ତା ପାଖରୁ ମୁହଁ ଭାରି କରି। ପୁରୁଣା ଶ୍ୱାସରୋଗଟା ବୋଉର ବାହାରି ପଡ଼ିଲା କି ଆଉ? ଆଃ ବିଚାରୀ, କ'ଣ କରୁଥିବ ସେ? ପାଖରେ କେହି ନାହାନ୍ତି। ମନେ ପଡ଼ୁଛି ସେଦିନ କଥା। ବୋଉ କହୁଥିଲା, ଜାଣିଲୁ ମା ସୋରି, ତୋ ବାପ ପରିକା ମୋ ଜୀବନ ଯିବ। ମଲାବେଳେ ମୋ ତୁଣ୍ଡରେ ପାଣି ଟୋପେ ଦେବାକୁ କେହି ନଥିବେ। କେମିତି ଗୋଟେ ଅକୁହା କୋହର ହାବୁକା ମୋ ଛାତିକୁ କୁହୁଳେଇ ପକାଉଛି। ମାଉସୀଙ୍କୁ ବି ବୋଉର ଖବର ଜଣା ନାହିଁ। ହାତ ଉଠିଗଲା ଆପଣା ଛାଏଁ ସେ ଅଦୃଶ୍ୟ ଶକ୍ତି ଉଦ୍ଦେଶ୍ୟରେ। ଭାବନାରେ ଭାଙ୍ଗ ଦେଇ ମାଉସୀ କହିଲେ, ତୋ ବୋଉ କଟକରୁ କାହିଁକି ଗାଁକୁ ପଳେଇଲା ଜାଣୁ? ସେ ଛଟକି ତୋ ଭାଉଜଟା ପାଇଁ ପରା। ସବୁବେଳେ ଶାଶୁଟା ଉପରେ ଟିଙ୍ଗ ଟିଙ୍ଗ କରଗର। ଗେରସ୍ତ ଭାରିଜା ଛୁଆଟାକୁ ବୁଢ଼ୀ ପାଖରେ ଛାଡ଼ି ଦେଇ ନିତାନି ବୁଲିବେ ସହର ସାରା। ଫେରୁ ଫେରୁ ରାତି 10-12। କି ଯେ ଢଙ୍ଗ! ଛି ଛି, ତୁ କ'ଣ ମୋର ପାଠ ପଢ଼ିନୁ ନା ସହରରେ ରହୁନୁ? କାହିଁ ସେ ସଣ୍ଠଣା ତା ପାଖରେ କାହିଁ? ଛୋଟ ଲୋକର ଝୁଅଟା ତ, ଦେଖୁନୁ କେମିତି ବୋତଲ ରବର ରେକଟି ରେକଟି ସେ ନାତି ଟୋକାଟା ସୁକ୍ତାନିଆଟେ ହୋଇଛି। ତୋ ମା ଦେହରେ ଯାଆନ୍ତା କେମିତି? ସେ ଆକଟିବନି ତ ଆଉ ଆକଟିବ କିଏ ବା? ଦିନେ ଖରାବେଳେ ଛୁଆଟାକୁ ତ ମା ଟିକେ ହଳଦୀ ତେଲ ଲଗାଇଦେଲା ଯେ ରାଣୀଙ୍କ ପାଟ ପିତାମ୍ବରୀରେ ଦାଗ ଲାଗିଗଲା। ତା ରାଗ ଆଉ ଦେଖେ କିଏ? ଖାଲି ତ ନାଗୁଣୀ ପରିକା ଫଁ ଫଁ ହେଲା ଶାଶୁଟା ଉପରେ। କହୁ କହୁ ସେ ସବାଖାଇ ଝୁଅଟା କହିଦେଲା, ତୁମେ ଯଦି ଏଠିକା ଚଳନୀରେ ଚଳିପାରୁନ ତେବେ ଗାଁକୁ ପଳାଅ। ହଁ ଲୋ, ତୋର ଏତେ ବହପ? ତୁ କାହାକୁ କ'ଣ କହୁଛୁ? ହାଲୋ, ମାଠୁ ପା ବଡ଼। ତେଲ ହଳଦୀ ବକଟେ ନ ଘଷିଲେ ପିଲାଟାର ଗୋଡ଼ ହାତ ଟାଣ ହୁଅନ୍ତା କେମିତି? ମାର ବି ବଡ଼ ରାଗ ହେଲା। ହେବନି? ଘରର ଛାଞ୍ଚୁଣି ମୁଣ୍ଡିକୁ ପରା ଗୋଇଠାଏ ମାରିଲେ ସେ ଜବାବ ଦେବ। ସେଉଠୁ ତ କାହାକୁ କିଛି ନ କହି ଅନ୍ଧାରୁ ଅନ୍ଧାରୁ ଉଠି ଗାଁକୁ ପାର। ଆଉ ତୋ ଭାଇର ସେଇ ଦିନଠୁ ମା ଠେଇଁ ଏତେ ରାଗ ଦୁଃଖ, ମାଇପ ବୁଦ୍ଧିଆଟେ।
ପ୍ରଗଳ୍ଭା କିଶୋରୀଟେ ଭଳି ମାଉସୀ ଗପୁ ଗପୁ ବାଟ ସରି ଆସିଲା ତାଙ୍କର। ଯା ଯା, ବୋଉ ଗୋଟେ ଦେଖିଦେଇ ଯିବୁ, ମୁଁ ଏଇ ଦିନେ 2 ଦିନ ଛାଡ଼ି ଯାଇ ପହଞ୍ଚିବି। ଏତକ କହି ସେ ଓହ୍ଲେଇଗଲେ ଅଧା ବାଟରୁ। ମଣିଷ ବଞ୍ଚିଗଲା। ଗାଁ ମାଟିର ମଧୁର ଗନ୍ଧ ମୋ ତନୁ ମନକୁ ପୁଲେକେଇ ଦେଉଛି। ଗୌଡ଼ ସାହିରୁ ଭାସି ଆସୁଥିବା ଦୋଳ ବିମାନର ପୂଜା ଘଣ୍ଟି ମନେ ପକେଇଦେଲା ଆଜି ଦୋଳ ପୂର୍ଣ୍ଣିମା, ଆଜି କୃଷ୍ଣିଆର ଜନ୍ମଦିନ। ବୋଉ ମୋର ଆମ୍ବ ଡାଳି ମିଶା ଭୋଗଡାଲା ସଜାଡ଼ୁଥିବ ବୋଧେ, ନଚେତ୍ ବ୍ୟସ୍ତ ଥିବ ତା ପୁଅ ପାଇଁ ପିଠାପଣାରେ। ବୁଢ଼ୀ ମା ଲୋ, ଦେଖିବୁଆ, ଆମ ସରନାନୀ ଆସିଲାଣି। ସାଇ ପିଲାଏ ପାଟି କରି ଉଠିଲେ ହୋଲି ଖେଳୁ ଖେଳୁ ଦାଣ୍ଡ ମଝିରେ। ପଥର ପାହାଚ ଉପରେ ପାଦ ଦେଉ ଦେଉ ନସର ପସର ହୋଇ ଖଞ୍ଜାରୁ ବାହାରି ଆସିଲା ମୋ ବୋଉ, ମୋ ରାଣୀ ଆସିଲାଣି କହି। ଏକା ଆସିଲୁ ଜ୍ୱାଇଁ? ପିଲାମାନେ? କୃଷ୍ଣ ଆସିଲାନି? ତାର ପରା ଆଜି ଜନ୍ମଦିନ, ତା ସାଙ୍ଗରେ ଦେଖା ହୋଇଥିଲା ତୋର? କଟକ ହୋଇ ଆସୁଛୁ ତ? କେମିତି ଆସିଲୁ ଏତେ ଖରାରେ? ଦେହ ମୁହଁ କଳାକାଠ ପଡ଼ିଗଲାଣି। ହାତରୁ ବ୍ୟାଗ୍ଟା ନେଉ ନେଉ ସେ ପଚାରୁଥିଲା ସବୁ। ମୁଁ କିଛି କହିଲିନି। ଚୁପ୍ ରହି ତା ସାଇତା ମମତାର ମଧୁର ଝରଣାକୁ ଆକଣ୍ଠପାନ କରୁଥିଲି। ସେ ପୁଣି କହିଲା, ମୋ ସୁନାଟା ପରା, ଏମିତି ଏତେ ବାଟରୁ ଏକା ଆସିବୁନି। ଆଜିକାଲି ବେଳକାଳ ଯାହା। ତଥାପି ମୁଁ ଚୁପ୍। ଜାଣେ ଯାହା ବି ସଫେଇ ଦେଲେ ସେ ଜମା ବୁଝିବନି। ଘରେ ପହଞ୍ଚିଗଲା ପରେ କେମିତି ପିଲାଦିନ ପିଲାଦିନ ଲାଗେ। ଭାରି ଇଚ୍ଛା ହୁଏ ବୋଉର ଓଉଫୁଲିଆ ପାଟଶାଢ଼ୀଟା ପିନ୍ଧି ଧାଇଁ ଯିବାକୁ ଏ ସାଇରୁ ସେ ସାଇ, ସେ ଘରୁ ଏ ଘର, ଧାନ ବିଲରୁ ତୋଟାମାଳ, ନଈକୂଳ। କିନ୍ତୁ ବୋଉ ଏସବୁ କରିବାକୁ ଦିଏନି। ସବୁଥର ପରି ଏଥର ସେ ତା ଲୁଗା କାନିରେ ମୋ ଦେହ ମୁହଁରୁ ଝାଳ ପୋଛି ଦେଇ କହିଲା, ଟିକେ ବସି ପଡ଼, ଥକା ମେଣ୍ଟା, ଡାଲିଟା ବଘାରି ଦିଏ, ତୁ ହାତ ଗୋଡ଼ ଧୋଇ ଖାଇ ବସିବୁ। ବୋଉ ପାଖରେ ବସି ବଳେଇ ବଳେଇ ବାଢ଼ି ଦେଇଥିଲା 9 ତୁଅଣ 6 ଭଜା, ତା ପୁଅ ପାଇଁ ତିଆରି କରିଥିବା କ୍ଷୀରି କ୍ଷୀରିସା। କ'ଣ କହିବି କହିବି ଭାବି କିଛି କହିପାରିଲିନି। ମୋଟା ଖାଇ ମୋଟା ପିନ୍ଧୁଥିବା ମଫସଲି ବେଖାପ ବୁଢ଼ୀଟା କ'ଣ କୃଷ୍ଣର ସଭ୍ୟ ସମାଜରେ ଚଳିପାରିଥାନ୍ତା? ମୋର ସାହସ ହେଲାନି ତା ଆକୁଳ ଆଗ୍ରହରେ ଏବଂ ବିକଳ ଅପେକ୍ଷାରେ ଧୂଳି ଦେବାକୁ। ବୋଉ ଏଯାଏଁ ପାଣି ମନ୍ଦେ ବି ପେଟକୁ ନେଇନି। ତାକୁ ବାଧ୍ୟ କଲି ମୋ ସାଙ୍ଗରେ ଖାଇବା ପାଇଁ। ସେ କହିଲା, ପୁଅ ଆସୁ। ଭାରି ରାଗ ଲାଗିଲା ତା ଉପରେ। ୟାରି ଖାଲି ପୁଅ ଅଛି, ଭାରି ଗୋଟେ ବୋଉ ହେଇଛି ଆଉ। ସେ ଟୋକାଟା କୃଷ୍ଣ ବି ସେମିତି, ସବୁଥିରେ ତାର ବଡ଼ ଭାଗ। ବୁଢ଼ାଟା ହେଲାଣି ଆସି ଘରକୁ ଆସିଲେ ବୋଉ କୋଳରେ ଶୋଇବା ପାଇଁ ତା ସାଥିରେ ବାଦ ଲଗାଏ। ବୋଉ କେବଳ ତାରି ପାଇଁ ଆଜି ଏତେବେଳ ଯାଏଁ ଉପାସ। ଖାଇସାରି ଦକ୍ଷିଣ ମେଳାରେ ଗଡ଼ପଡ଼ ହେଉ ହେଉ ଦକ୍ଷିଣା ପବନରେ ନିଦ ଲାଗିଗଲା। ଉଠିଲା ବେଳକୁ ଛାଇ ଲେଉଟାଣି। ରୋଷେଇ ଶାଳରୁ ସୁନାଖୁଡ଼ି ପାଟି ସାଙ୍ଗକୁ ସେଁ ସେଁ ଶବ୍ଦ ଶୁଭୁଛି। ବୋଉ ସୁନାଖୁଡ଼ି ସାଙ୍ଗରେ ମିଶି ଖରାବେଳଟା ସାରା ସରପୁଳି ଗୋଟିକା ଅଧାମ ସାଚି ସଜାଡ଼ୁଛି ତା ପୁଅ ପାଇଁ। ଆଜି ଟିକେ ବି ବିଶ୍ରାମ ନାହିଁ ତାର। ଏମିତି ଭଲ ଦିନମାନଙ୍କରେ ସମସ୍ତଙ୍କୁ ରାନ୍ଧିବାଡ଼ି ଖୋଉ ଖୋଉ ନିଜ ଖାଇବା ଭୁଲିଯାଏ ସେ। କୋଉ ଭୁଆଶୁଣି ଅମଳରୁ ଏ ଅଭ୍ୟାସଟା ରହିଯାଇଛି ତାର। କେହି ଉଠିବା ଆଗରୁ ସେ ଉଠିପଡ଼େ ରାତି 4ଟାରୁ। ବିଛଣା ଛାଡ଼ି ମୁହଁରେ ପାଣି ଦେଉ ନ ଦେଉଣୁ ବାଣ୍ଟି ହୋଇପଡ଼େ ସାରା ଘରଟା। ସକାଳ ସେଜର ସେଇ ସମ୍ମୋହନ ଆକର୍ଷଣ କେମିତି ଏଡ଼େ ସହଜରେ ଏଡ଼େଇ ଦିଏ ବୋଉ କେଜାଣି। ସୁନାଖୁଡ଼ି ବୋଉକୁ ପଚାରିଲେ, ଆଜି କିଛି ଖିଆପିଆ କରିବ ନା ଏମିତି ଦିନଟା ସାରା ତା ପେଟୁ ପୁଅ ପାଇଁ 60 ପଉଟି ଅନ୍ନ ବ୍ୟଞ୍ଜନ ରାନ୍ଧୁଥିବ? ହସିଲେ ସୁନାଖୁଡ଼ି। ବୋଉ ଥୁକ ପକାଇ କହିଲା, ବାଇଆଣୀଟା, ଆଉ କେଇଟା ଜନ୍ମଦିନ ମୁଁ ପାଳିବି ତାର? ହେଇ ଆଉ ବର୍ଷ 5-7ଟା ବଞ୍ଚିବି କି ନାହିଁ। ସୁନାଖୁଡ଼ି ମୋ ପାଖରେ ବସି ପଡ଼ୁ ପଡ଼ୁ କହିଲେ, ହଁ ଲୋ ଝିଅ, ତୋ ଜନ୍ମ ପରେ ବୋଉ ତୋର 5 ବରଷ କାଳ ବାଞ୍ଝ ହୋଇ ବସିଲେ। ଶେଷରେ ମୋ ସାନ କୁହା ମାନି ଗ୍ରାମ ଦେବତୀ ଗାଧୋଇ ଦେବାରୁ ପୁଣି ଗଛରେ କଷି ଧଇଲା। ଏ କୃଷ୍ଣିଆଟା ପରା ମୋର ବଟିଆଠାରୁ 8 ମାସ ସାନେ। ଦୁହିଁଙ୍କର ବଡ଼ ପଟୁ ଥିଲା, ଏକାଠି ଖାଇବା, ଏକାଠି ଖେଳିବା, ଏକା ଗାମୁଛାରେ ଛାଡ଼ାଯିବା। ବଟିଆଟାର ପାଠ ହେଲାନି, ଫେଲ୍ ଫୁଲା ହୋଇ 12 ଆଡ଼େ ବୁଲିଲା। ଏଇ ଦେଖ, ଆମ କୃଷ୍ଣିଆ ଆଜି ଯାଇ କୋଉଠି? ପାଠରେ ମନ ଦେଲାରୁ ସିନା। କାହିଁକି ସେ କଥା କହୁଛୁ ସାନ? ତୋର ଆଉ ଦୁଃଖ କ'ଣ? ଲକ୍ଷ୍ମୀ ପ୍ରତିମା ବୋହୂ ପାଇଛୁ, ନାତି ନାତୁଣୀରେ ଘର ପଡ଼ୁଛି ଉଠୁଛି। ହଁ, ଯାହା କହିଲ ନାନୀ, ବୋହୂଟା ମୋର ଦେଖିଲା ଚାହିଁଲା ଘରର ଝୁଅ। ପାଦ ପାଣି ନ ପାଇଲେ ଅନ୍ନ ଛୁଇଁବନି। ମୋ ଦେହ ପା ହେଲେ ଛୁଆ ପିଲାଙ୍କୁ ଫୋପାଡ଼ି ଦେଇ ଘଷି ମୋଡ଼ି ଦେଉଛି ଜଗି ବସି। ମୋ ବଟିଆ କ'ଣ କମ୍ କି? ଯୁଆଡ଼ ଗଲେ ଭାରିଜାକୁ ତାଗିଦ କରିଦବ, ହୁସିଆର, ମୋ ବୋଉକୁ ଅଣହେଳା କରିବୁନି। ଧାନ କୁଟୁଣୀ ପୁଅଟା ବୋଲି ତ ଗାଁ ମାଇପେ ଦେଖି ସହି ପାରୁନାହାନ୍ତି। କୋଠା 2 ବଖରା କରିଛି ବୋଲି ତ ଢଗ ମେଲୁଛନ୍ତି। ମା ଧାନ କୁଟି ପୁଅ ନାଗର। ମୁଁ ଯାଏଲୋ ମା, ନାତୁଣୀ ଟୋକିଟାର ବଡ଼ ଅଗୁରୀ, ମା'କୁ ଠାଠିଆ କରାଇ ଦେଉନଥିବ। ଜୀବନରେ ସବୁକିଛି ପାଇଯାଇଥିବାର ଗର୍ବିତ ଗମ୍ଭୀର ଠାଣି ନେଇ ସୁନାଖୁଡ଼ି ଚାଲିଗଲା। ବୋଉ ମନରେ ଭାବାନ୍ତର। ମୁଁ ଉଠି ଆସିଲି ତା ଶୋଇବା ଘରର ପଲଙ୍କ ଉପରକୁ।
ମାଣ୍ଟୁରୁ ଓହଳିଛି ଶିକା। ସେଥିରେ ବୋଧହୁଏ ହାଣ୍ଡିଏ ଆରେସା ପିଠା। କାହ୍ନୁ ପାଇଁ କାଠ ସିନ୍ଦୁକ ଉପରେ ବୋଉର ଗହଣା ବାକ୍ସ, ଖଡୁ, ପାହୁଡ଼, ବିଦ, ବଟଫଳ, ତାବିଜମାଳ, ରୂପା ପାନିଆ ସବୁ ସେଥିରେ ଭର୍ତ୍ତି। ବୋଉ କହେ ସେ ମଲାବେଳେ ସବୁ ଗହଣାତକ ବାଣ୍ଟିଦେବ ତା ନାତି ନାତୁଣୀକୁ। ବାକ୍ସ ପାଖକୁ ହଳଦୀ କାଠୁଆ, ଶୁଖିଲା ଠକ୍ ଠକ୍। କାନ୍ଥରେ ଲୁହା କଣ୍ଟାରେ ଝୁଲୁଛି କମକରା କଜଳପାତି। ତା ପାଖକୁ କୃଷ୍ଣର ଆଣ୍ଠୁଆ ଗୋପାଳ ଫଟୋ। ହସୁଛି କୃଷ୍ଣ ଗହଳ କୁଞ୍ଚିତ କଳା ବାଳରେ, ଏତେ ବଡ଼ କଳା ଠୋପିରେ। ଆଃ, ସତେ କଣ ତ ପଥୁରିଆ ମନ ଭୂଇଁରେ ବୋଉ ପାଇଁ ମମତାର ଫୁଲକଳିଟେ ଫୁଟିବ। କୃଷ୍ଣ, ତୁ ଯଦି ଆଜି ଆସନ୍ତୁ ନା। ସଞ୍ଜ ଲେଉଟାଣି। ସରି ସରି ଆସିଲାଣି ସବୁତକ ଘର କାମ। ବୋଉ ଗାଁର ଶେଷ ମୁଣ୍ଡ ଚାହିଁ ଆଖି ଫେରାଇ ଆଣୁଛି ବାରମ୍ବାର। ସକାଳେ ସେ କହୁଥିଲା କୃଷ୍ଣ ଯୋଉଠି ଥାଉ ଯେମିତି ଥାଉ ଏ ଜନ୍ମଦିନରେ ତା ପାଖକୁ ଧାଇଁ ଆସେ ତା ହାତରନ୍ଧା ଖାଇବା ପାଇଁ। ସକାଳର ସରସତା ଆଉ ନାହିଁ। ତୁଳସୀ ଚଉରାମୂଳେ ସଞ୍ଜବତୀ। ବୋଉ ବେକରେ ପଣତକାନି ଗୁଡ଼େଇ ମୁଣ୍ଡିଆ ମାରୁଛି। ଆକାଶରେ ଗୋଟା ଜହ୍ନ। କିରଣ ବିଛେଇ ହୋଇ ପଡ଼ିଛି ଅଗଣାରେ। ସପ ଖଣ୍ଡେ ପକେଇ ଦେଇ ବୋଉ ଶୋଇଛି ଜହ୍ନ ପିଠିଆ ହୋଇ। ପାଖରେ ମୁଁ। ଗାଁ ଦାଣ୍ଡରୁ ପିଲାଙ୍କ ଲୁଚକାଳି ଖେଳ ସରି ଆସିଲାଣି ଅନେକ ବେଳୁ। କେବଳ ତଳ ସାହିରୁ ଭାସି ଆସୁଛି ଗଉଡ଼ଙ୍କ ଲହୁଡ଼ି ଖେଳର ସ୍ୱର। କଦମ୍ବ, ମୂଳିଆ, କାହ୍ନୁ, ଭାଇରେ। ବୋଉ ଚାହୁଁନି ଜହ୍ନ ଆଡ଼େ, ଜଣାଉନି ପ୍ରତିଶ୍ରୁତିମୟ ଆକୁଳ ଆମନ୍ତ୍ରଣ। ଆ ଜହ୍ନମାମୁଁ ଶରଦ ଶଶୀ। ମମତାର ମିଠା ମିଠା ସ୍ୱପ୍ନରେ ବୋଝେଇ ହୋଇ ଆଗକୁ ଭାସି ଯାଉଥିବା ନୀରବ ନୌକାଟା ନିମିଷକ ପାଇଁ ଅଟକି ଯାଇଛି ଯେମିତି। ଶୁଭିଯାଉଛି ପବନରେ କରୁଣ କାହା କଣ୍ଠସ୍ୱର। କାନ୍ଦି କହେ ନନ୍ଦରାଣୀ କାହିଁ ଛାଡ଼ିଗଲୁ ମୁରଲି ପାଣିରେ। ବୋଉ କାନ୍ଦୁଛି। କେମିତି ଗୋଟେ ନାହିଁ ନାହିଁର ଭାବ ମୋତେ ଆଚ୍ଛାଦିତ କରୁଛି। ବେଳୁବେଳ ଅଝଟିଆଟେ ଲୋ ମା, ଭଲ ମନ୍ଦ ଦିଟା ନ କଲେ ଅଳି କରିବ। ବୋଉ ବିଳି ବିଳଉଛି। ତାର ଆଶା ଅଛି କୃଷ୍ଣ ଆସିବ ଶେଷ ଗାଡ଼ିରେ, ନଚେତ୍ ତା ମୋଟର ସାଇକେଲରେ, ଯେତେ ରାତି ହେଉ ପଛେ। ଦାଣ୍ଡ କବାଟ ଖିଡ଼ିକି ନ ଦେଇ କେବଳ ଆଉଜେଇ ଦେବାକୁ ସେ କହିଲା ମୋତେ। ମୁଁ ଉଠି ଆସିଲି ଦାଣ୍ଡକୁ। ବାହାରେ ଖାଁ ଖାଁ ଜହ୍ନ ରାତି। ବିଲେଇ ଛୁଆଟି ବି କେଉଁଠି ନାହିଁ। ବନ୍ଦ ହୋଇଗଲାଣି ଗଉଡ଼ଙ୍କ ଲହୁଡ଼ି ଖେଳ। ସବୁ ଚୁପଚାପ। ମନେ ହେଲା ଫଗୁଣ କାନ୍ଦୁଛି ଚୁପି ଚୁପି ଜହ୍ନ ଜ୍ୟୋତ୍ସ୍ନାର ଲୁହ ଝରେଇ। ଭଲ ଲାଗିଲାନି। କବାଟ ବନ୍ଦ କରି ଫେରି ଆସିଲି ବୋଉ ପାଖକୁ। ବୋଉ ଦେହରେ ଭୀଷଣ ତାତି। ଯେମିତି ତାତି ଭରି ଯାଉଥିଲା ତା ଦେହରେ କୃଷ୍ଣ 6 ମାସର ହୋଇଥିବା ବେଳେ। କ୍ଷେତରେ ଖତ ବୁଣୁ ବୁଣୁ, ନଈରେ ଲୁଗା କାଚୁ କାଚୁ, କୂଅରୁ ପାଣି କାଢ଼ୁ କାଢ଼ୁ କାନରେ ପଡ଼େ ତା କାହ୍ନୁର କାନ୍ଦଣା 2 କୋଶ ଦୂରରୁ। କାଳେ ବୁକୁର କ୍ଷୀର ଜମିଯାଇ ଦେହରେ ତାତି ଭରିଯାଏ, ଆଜିର ତାତି ପରି। ଧମକେଇ କହିଲି, ଏମିତି ନ ଖାଇ ନ ପିଇ ମରିଯିବୁ ନା କ'ଣ? ସିଏ ତ ତୋତେ ପଚାରୁନି, ତୁ ତା ପାଇଁ ଝୁରୁଛୁ କିଆଁ? ତା ସ୍ତ୍ରୀ ପିଲାଙ୍କୁ ନେଇ ସେ ତ ଖୁସିରେ ଅଛି। ତୁ ଯଦି ଏମିତି ହେବୁ ମୁଁ ଯାଉଛି କୁଆଡ଼େ ପଳେଇବି। ବୋଉ ମଥା ଟେକି ଚାହିଁଲା ମୋ ଆଡ଼େ। ବଡ଼ କରୁଣ ସେ ଚାହାଣୀ। ସତେ ଯେମିତି ଚାହାଣୀ କହୁଥିଲା, ମାରେ, ସେ 7 ପର ହୋଇଯାଇଥିବା ରକ୍ତ କଣିକାଟି ପରା ତାର ଭାଗ ହାତ ପତେଇ ଦାବି କରୁଛି ମୋଠୁ। ଏ ହୁଣ୍ଡି ମାଟାକୁ ଆଉ କ'ଣ କହି ବୁଝେଇବି? ଆଜି ସେ ଅଳି କରୁଛି ମୋ ପାଖରେ ମୋ ଅଝଟିଆ ଟିକି ଝିଅ ପରି। ହଜିଲା କଣ୍ଢେଇ ଖୋଜେଇ ଦେ, ଖୋଜେଇ ଦେ। ମାୟା ଲାଗିଲା ମୋତେ। ଆଦର ଆବେଗରେ ନିଜ ଆଡ଼ୁ ଆଉଜେଇ ନେଇ ଆଉଁସି ଦେଲି ତାକୁ। କଇଁ କଇଁ ହୋଇ କାନ୍ଦି ଉଠିଲା ସେ। ମୁଁ କାନ୍ଦି ପକେଇଲି ତା ସାଥିରେ। ଠିକ୍ ଏଇ ସମୟରେ ଦାଣ୍ଡରେ ଶୁଭିଲା ମୋଟର ସାଇକେଲର ଶବ୍ଦ। ଶବ୍ଦଟା ଆମରି ଘର ଆଡ଼କୁ ନିକଟେଇ ଆସୁଛି। କେମିତି ଗୋଟେ ଅଜଣା ଚମକ ଖେଳିଗଲା ଆମ ଦୁହିଁଙ୍କଠି। ଘରର ଅନ୍ଧାର ଇଲାକା ଆଲୋକିତ ହୋଇ ଉଠିଲା ଅଚାନକ। ବୋଉ ଉଠି ବସିଲା ନବଜନ୍ମ ପାଇ। ତୁ ବ୍ୟସ୍ତ ହନା, ରହ, ଦେଖିବୁ କେମିତି ମଜା ହେବ। ମୁଁ କହିଲି। ସେ ମୋ କଥାକୁ ଫାଙ୍କି ଦେଇ ଡିବି ଦିଆସିଲି ଦରାଣ୍ଡୁଥିଲା। ତାକୁ ତା ପୁଅ ରାଣ ପକେଇ ଦେବାରୁ କ୍ଷୀରରେ ପାଣି ପଡ଼ିଲା ପରି ସେ ବସି ପଡ଼ିଲା ଥପ୍ କରି। ଦାଣ୍ଡରେ ମୋଟର ସାଇକେଲଟା ବନ୍ଦ ହୋଇଗଲା। ପାଦ ଚିପି ଚିପି ଦୁଆର ଖୋଲିବାକୁ ଆଗେଇ ଯାଉ ଯାଉ ମନେ ମନେ କହି ଉଠିଲି, ରହ ରହ ରେ ବଦମାସ, ତୋତେ ଯଦି ଆଜି ମୁଁ ପାନେ ନ ଚଖେଇଛି ତେବେ ଯାଇ ମୋତେ ଚିହ୍ନିବୁ। ମୁଣ୍ଡ ବାଳ ମୁକୁଳା, ଜିଭ ଲହ ଲହ, କାଳିକା ମାତା ବେଶରେ କବାଟ ଖୋଲିଦେଲି। ଗୋଟେ ବିକଟ ଚିତ୍କାର କରି କୃଷ୍ଣକୁ ଡରେଇ ଦେବାର ଅଦମ୍ୟ ଇଚ୍ଛା ଓଠ ତଳେ ଆତ୍ମହତ୍ୟା କଲା ସେତେବେଳେ। ଯେତେବେଳେ ମୁଁ ଦେଖିଲି ଦାଣ୍ଡରେ ଅଟକିଥିବା ମୋଟର ସାଇକେଲରୁ ଗୋଟିକ ପରେ ଗୋଟିଏ ଭରା ବ୍ୟାଗ୍ ଉଠାଇ ନେଉଛି ଯିଏ, ସେ ଆମ କୃଷ୍ଣ ନୁହେଁ। ବିପରୀତ ପାର୍ଶ୍ୱରେ ଥିବା ଖଞ୍ଜାର ମାଲିକାଣୀ ସୁନାଖୁଡ଼ିଙ୍କ ଅଧାପାଠୁଆ ବେପାରୀ ପୁଅ ବଟିଆ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଥିଲେ ଗାଳ୍ପିକା ସରସ୍ୱତୀ ବେହେରାଙ୍କର ଏ ସୁନ୍ଦର ଗଳ୍ପ ବୋଉ। ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଗପ କାହାଣୀ ଭଲ ଲାଗୁଛି ତାହେଲେ ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଏଇ ତ ଜୀବନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ଏବଂ ଯଦି କାହାଣୀଟି ବହୁତ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ 2 ପଦ ନିଶ୍ଚିତ ଲେଖିବେ। ଧନ୍ୟବାଦ।